ଆମର ଶାଗ ହବ ଆଜି ଶାଗ ଖାଇବା ପଖାଳ ଭାତ କଣ ହଉଛି କଣ କହୁନ ହଁ କୁହନ୍ତୁ ଆପଣ ମାନେ ପତ୍ର ଚଟଣି ଆଉ ଟମାଟୋ ବଡ଼ି ଚଟଣି ଆଉ ଭେଣ୍ଡି ଆଳୁ ଭଜା ଆଉ ପଖାଳ ଭାତ ଆଚାର ଯିଏ ଖାଇବ ଆସ ଯିଏ ନ ଖାଇବ ସେ ଆସନି ଆସିବା ନା ଆଉ ଟୁଙ୍ଗୁରୁ ଆଉଛି ଆମ ଟୁଙ୍ଗୁରୁ ଟୁଙ୍ଗୁରୁ ପ୍ରଜାପତି ଧରି ଆଣିଛୁ କୋଉଠି ଧରିକି ଆଣିଲୁ ପ୍ରଜାପତିଟା ଏଟା ଜାଣିଛୁ ତ କୋଉଥିରେ ତିଆରି ହୁଏ ସାଁବାଳିର ଓଡ଼ିଶା ବିଶ୍ୱ ପଚାରନି ଶିଖୁନୁ ହେଇକି ତୋ ନାଁ କଣ ଝିଅ ତୋ ନାଁ କଣ ତୋ ନାଁ କଣ ତୋ ନାଁ ପଚାରୁଛି କହିଲା କିଏ